ପାଦରୁ ଅଧର ଯାଏ ତୁମ୍ବି ଛାଉଣି ମଠର ପାଣି ସକଳ ଅସରୀମାନଙ୍କର ମୁକ୍ତିର କାମନାରେ ସମର୍ପଣ ହେବ ଅଧର ଚୁମ୍ବିତ ପଣାହାଣ୍ଡି ରଥ ଉପରେ ଦିଅଙ୍କ ଆଉ ଏକ ସ୍ୱତନ୍ତ୍ର ନୀତି ଅଧରପଣ ଏହି ଦିବ୍ୟ ଲୀଳାର ଧାରା ବିବରଣୀ ରଙ୍ଗ ଅଧର ଜୁନ୍ ତିରିଶ ଶୁକ୍ରବାର ଦିନ ତିନିଟାରୁ ସିଧା ପ୍ରସାରଣ ଅର୍ଗସ୍ ନ୍ୟୁଜ୍ରେ ମହାପ୍ରଭୁଙ୍କ ସେବାରେ ହ୍ୟାଣ୍ଡକ୍ରାଫ୍ଟିଂ ବ୍ଲେସିଂସ୍ ସିନ୍ସ 1936 ଖିମ୍ଜି ମହାପ୍ରଭୁଙ୍କ କୃପାରେ ଭାରତ ମସାଲା ଦ ଟେଷ୍ଟ ଅଫ୍ ନ୍ୟୁ ଇଣ୍ଡିଆ କାଳିଆ ଶ୍ରୀ ଚରଣେ ରୁମ୍ଟା ଷ୍ଟିଲ୍ ଟିଏମ୍ଟି ବାର୍ ଏକଦମ୍ ସଲିଡ୍ ରିତ୍ୱିକା ଗୋଲ୍ଡ ମାଷ୍ଟର କ୍ୟାଣ୍ଟିନ୍ ଜନପଦ ଭୁବନେଶ୍ୱର ଶିକ୍ଷା ଓ ଅନୁସନ୍ଧାନ 25 ଇୟର୍ସ ଅଫ୍ ଏକ୍ସିଲେନ୍ସ ଏମ୍ପାୟର୍ସ ଗ୍ରୁପ୍ ଅଫ୍ ହୋଟେଲ୍ସ ଏସିଆନ୍ ଡୋର୍ସ ଦ ବେଷ୍ଟ ଇଜ୍ ଏଟ୍ ଟୁ କମ୍ ହାଇଟେକ୍ ମେଡିକାଲ୍ କଲେଜ୍ ଆଣ୍ଡ୍ ହସ୍ପିଟାଲ୍ ଭୁବନେଶ୍ୱର The right place for healthcare. Sparsh Hospital. Hariplast HDPE and PVC pipes and fittings. Ganesh Group of Institutions. Bhubaneswar and Chandikhol. Vikas Group of Institutions. Bargarh, Bhubaneswar, Sambalpur. AIPH University, Bhubaneswar.